ପ୍ରାକୃତିକ ଔଷଧ ପ୍ରସ୍ତୁତ କରି ନିଜ ଗାଁକୁ କରୋନା ମୁକାବିଲା କରିବା ପାଇଁ ବର୍ତ୍ତମାନ ସୋନାଲି ଗ୍ରାମ ଏବେ ଚର୍ଚ୍ଚାରେ। କିଛି ନିମ୍ବ ପତ୍ର, ତୁଳସୀ ପତ୍ର, କର୍ପୁର ଫିଟିକିରି ଏହାକୁ ବ୍ୟବହାର କରି ଆଣ୍ଟିବ୍ୟାକ୍ଟେରିଆ ଔଷଧ ପ୍ରସ୍ତୁତ କରି ସମାଜକୁ ଏକ ବାର୍ତ୍ତା ଦେବା ସହ ନିଜ ଗ୍ରାମକୁ ସୁସ୍ଥ ଓ କରୋନା ମୁକ୍ତ କରିବାକୁ ପ୍ରୟାସ କରିଛନ୍ତି ଡକ୍ଟର ଉତ୍ତମ ମଲ୍ଲିକ। ତେବେ ଗ୍ରାମବାସୀଙ୍କ କହିବା ଅନୁସାରେ କିଛି ଗାଁରେ ଗରିବ ଲୋକଙ୍କ ପାଇଁ ମାସ୍କ କିଣିବା ସମ୍ଭବ ନୁହେଁ ଏବଂ ସାନିଟାଇଜର କିଣିବା ମଧ୍ୟ ସମ୍ଭବ ନୁହେଁ। ତେଣୁ ଗ୍ରାମବାସୀମାନେ ଉପସ୍ଥିତ ରହି ସହଯୋଗ କରି ଏହି ମେଡିସିନ୍କୁ ପ୍ରସ୍ତୁତ କରିଛନ୍ତି। ଏହି ବହୁ ପରିଚିତ ସମାଜସେବୀ ଉତ୍ତମ ମଲ୍ଲିକ ଓ ତାଙ୍କ ଗ୍ରାମର ଲୋକେ ଏଭଳି ପଦକ୍ଷେପ ନେଇଛନ୍ତି। ଏହାକୁ ଦେଖି ଅଞ୍ଚଳରେ ବହୁତ ପ୍ରଶଂସା ମଧ୍ୟ ଦେଖିବାକୁ ମିଳିଛି। କୋଭିଡ୍-19 ପୁରା ବିଶ୍ୱରେ ଆତଙ୍କ ଖେଳିଛି, ତାର ପାଇଁ ଏବେ ଆପଣ ଯେଉଁ ସାନିଟାରୀ ଆମେ କିଣିବାକୁ ମାର୍କେଟରେ ଗଲେ ଗୋଟେ ସାନିଟାରୀ କିଣିବା ପାଇଁ ମିଶା ଆମ ଯେଉଁ ଗାଁ ଗହଳିର ଲୋକମାନଙ୍କୁ ପ୍ରୋବ୍ଲେମ୍ ହେଉଛି। କାହିଁକି ଯେଉଁ ସାନିଟାରୀର 15 ଥିଲା ସେଇଟା ଏବେ 150 ହୋଇଗଲା। ଗୋଟେ ମାସ୍କ ଆମେ 5 ପାଇବାର ଥିଲା, ସେ ମାସ୍କଟା ଏବେ କମ୍ସେ କମ୍ 100 ନହେଲେ 110 ନହେଲେ 70 ଏମିତି ହୋଇଗଲା। ଯେହେତୁ ଆମେ ଚାହୁଁଛି କି ପ୍ରକୃତି ହିସାବରେ ଯେମିତି ନିମ୍ ଆଉ ତୁଳସୀ ଆଉ ଯେଉଁ ଆମର ଯେମିତି ଅଛି ଫିଟକିରି, କପୁର ଏସବୁ ମିଶିକି ଆମେ ଗୋଟେ ସାନିଟାରୀ ତିଆରି କରିଛି, ଯେଉଁଟା ଆମେ ବହୁତ ମାନେ ଅଳ୍ପ ଖର୍ଚ୍ଚରେ ସେଇଟା ତିଆରି ହୋଇଯାଉଛି। ସେ ଆମେ ଗାଁରେ ଯେଉଁ ଲୋକମାନେ ଅଛି, ଯେଉଁ ପିଲାମାନେ ଅଛି, ସେମାନଙ୍କୁ ଆମେ ଯେତେ ସଚେତନ କରିବାକୁ ଚାହୁଁଛି। ଆଉ କାଲିର ଯେଉଁ ଆମର ଯେଉଁ ଅଛି ଯେଉଁଟା ଜନତା କର୍ଫ୍ୟୁ ଯେଉଁ ଗଭର୍ଣ୍ଣମେଣ୍ଟ ଡିକ୍ଲେୟାର କଲେ ସେଇଟାକୁ ମିଶା ଆମେ ବହୁତ ଭଲ ପଦକ୍ଷେପ ଭାବୁଛୁ। ସେଇ ହିସାବରେ ଆମେ ମିଶା ବହୁତ ସଚେତନ ଆମେ ଚେଷ୍ଟା କରୁଛୁ, ଆମେ ଗଭର୍ଣ୍ଣମେଣ୍ଟ ସାଙ୍ଗରେ ଅଛୁ, ଗଭର୍ଣ୍ଣମେଣ୍ଟ ଯେଉଁଟା କହିଲେ ଆମେ ସେଇଟା କରିବାକୁ ଆମର ଇଚ୍ଛା ଅଛି। External Ayurvedic property which will help us to fight against coronavirus and it kills every type of bacteria and it's good for our health. This is made up of natural ingredients like tulsi, neem and kapur which are very easily available and it's cost effective and very easy to use and it is very କାଲି ମେଳାରୁ ଆଶିଷ କୁମାର ବାଇଙ୍କ ସହ ମାଲକାନଗିରିରୁ ତ୍ରିଲୋଚନ ଦାସଙ୍କ ରିପୋର୍ଟ, ପିଟିଭି ନ୍ୟୁଜ।